Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଯେଉଁ ଆମର PG net ଏବଂ SSB exam ପାଇଁ ଯେଉଁ ଆମର ମୁଁ ଆଲୋଚନା କରୁଥିଲି। ତ ଆମେ ଆଲୋଚନା କରୁଥିଲୁ ସମସ୍ତ ଲେଖକଙ୍କର ଯେଉଁ କ'ଣ କ'ଣ କବିତା ଲେଖିଛନ୍ତି, କ'ଣ କ'ଣ ଗଳ୍ପ ଲେଖିଛନ୍ତି, କ'ଣ କ'ଣ ଉପନ୍ୟାସ ଲେଖିଛନ୍ତି, ସବୁକିଛି ଆଲୋଚନା କରୁଥିଲି। ତ ଏବେ ଆମେ ଦେଖିବା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା କ'ଣ କ'ଣ ରଚନା କରିଛନ୍ତି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ରଚନା କରିଛନ୍ତି ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ କଳ୍ପଲତା, ପ୍ରେମ ଭଉଁରୀ, ନିସ୍ତାର ନୀଳମଣି, ଚୌର ଚିନ୍ତାମଣି, ପ୍ରେମ ଲହରୀ, ପ୍ରେମ ତରଙ୍ଗିନୀ, ନାମ ଚିନ୍ତାମଣି। ତ୍ରିବିକ୍ରମ ଭଞ୍ଜ ରଚନା କରିଛନ୍ତି କନକଲତା। ପୁରୁଷୋତ୍ତମ ମାନଧାତା ରଚନା କରିଛନ୍ତି ସଭାବତୀ। ତ୍ରିପୁରାରୀ ଦାସ ରଚନା କରିଛନ୍ତି ରାମକୃଷ୍ଣ କେଳି କଲ୍ଲୋଳ। ନାରାୟଣାନନ୍ଦ ଦାସ ଲେଖିଛନ୍ତି ଖଣୁକିଆ ହରିବଂଶ। ମହାଦେବ ଦାସ ରଚନା କରିଛନ୍ତି ମାର୍କଣ୍ଡେୟ ପୁରାଣ, କାର୍କ ମହାତ୍ମା, ନୀଳାଦ୍ରି ମହୋଦୟ, ବିଷ୍ଣୁ କେଶରୀ ପୁରାଣ। ରାମଦାସ ରଚନା କରିଛନ୍ତି ଦାର୍ଢ଼୍ୟତା ଭକ୍ତି ରସାମୃତ। ବିଷ୍ଣୁ ଦାସ ରଚନା କରିଛନ୍ତି ପ୍ରେମ ଲୋଚନା, ଲୀଳାବତୀ, ବିରହ ତରଙ୍ଗ। ଅଭିମନ୍ୟୁ ସାମନ୍ତସିଂହାର ରଚନା କରିଛନ୍ତି ରସବତୀ, ପ୍ରେମକଳା, ସୁଲକ୍ଷଣା, ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁ ଗୀତ। ବ୍ରଜନାଥ ଗଡ଼ଜେନା ରଚନା କରିଛନ୍ତି ସମର ତରଙ୍ଗ, ଅମ୍ବିକା ବିଳାସ, ଗୋପୀ ବିଳାସ, କେଳି କଳାନିଧି, ତ୍ରିଭୁବନ ସୁନ୍ଦରୀ, ଦଶପଇ, ଚତୁର ବିନୋଦ, ଶ୍ୟାମ ରାସୋତ୍ସବ, ବିଚକ୍ଷଣା, ଗୁଣ୍ଡିଚା ବିଜେ, ବିଦେଶାନୁଚିନ୍ତା। ନୀଳାମ୍ବର ବିଦ୍ୟାଧର ରଚନା କରିଛନ୍ତି ପ୍ରସ୍ତାବ ଚିନ୍ତାମଣି। ବିଶ୍ୱନାଥ ଖୁଣ୍ଟିଆ ରଚନା କରିଛନ୍ତି ବିଚିତ୍ର ରାମାୟଣ। ନିଶଙ୍କ ରାୟ ରାଣୀ ରଚନା କରିଛନ୍ତି ପଦ୍ମାବତୀ ଅଭିଳାଷ। ଭକ୍ତଚରଣ ଦାସ ରଚନା କରିଛନ୍ତି ମନବୋଧ ଚଉତିଶା, ମଥୁରା ମଙ୍ଗଳ, କଳା କଳେବର କହ୍ନେଇ, ମନଶିକ୍ଷା। ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ ରଚନା କରିଛନ୍ତି ଆଧ୍ୟାତ୍ମ ରାମାୟଣ। କେଶବ ପଟ୍ଟନାୟକ ରଚନା କରିଛନ୍ତି କେଶବ ରାମାୟଣ। ତେଲେଙ୍ଗା ଗୋପାଳ ରଚନା କରିଛନ୍ତି ଜଗନ୍ନାଥ ମାହାତ୍ମ୍ୟ। ନେକ୍ସଟ କ୍ୱେଶ୍ଚିନ୍, କବିସୂର୍ଯ୍ୟ ବଳଦେବ ରଥ ରଚନା କରିଛନ୍ତି ଚନ୍ଦ୍ରକଳା, ହାସ୍ୟକଲ୍ଲୋଳ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ। ଯଦୁମଣି ମହାପାତ୍ର ରଚନା କରିଛନ୍ତି ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଯଦୁମଣି ରହସ୍ୟ। ଭୀମ ଭୋଇ ରଚନା କରିଛନ୍ତି ସ୍ତୁତି ଚିନ୍ତାମଣି, ବ୍ରହ୍ମ ଚାଳକ, ଅଷ୍ଟକ ବିହାରୀ ଗୀତା, ଶ୍ରୁତି ନିଷେଧ ଗୀତା, ଚଉତିଶା ମଧୁଚକ୍ର, ବ୍ରହ୍ମ ନିରୂପଣ ଗୀତା, ନିର୍ବେଦ ସାଧନ, ଆଦିଅନ୍ତ ଗୀତା, ପଦ୍ମଗଳ୍ପ। ହାଡ଼ୁଦାସ ରଚନା କରିଛନ୍ତି ଅନନ୍ତ ଗୁପ୍ତ ଗୀତା, କ୍ଷେତ୍ର ମାହାତ୍ମ୍ୟ, ଅନନ୍ତ ଗୁପ୍ତ ଗୀତା, ନୀଳ ମାଧବ ଗୀତା, ଲକ୍ଷ୍ମୀଧର ବିଳାସ, ଶଙ୍ଖନାଭି, ଗୃହସମ ଭାବନାବ। ଶରଣ ଦାସ ରଚନା କରିଛନ୍ତି ଚାଚେରୀ ଲୀଳା। କବିସୂର୍ଯ୍ୟ ବଳଦେବ ରଥଙ୍କୁ ଗଜପତି ମୁକୁନ୍ଦ ଦେବ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଦେଇଥିଲେ। ଆଧୁନିକ ଓଡ଼ିଆ କବିତା। ଫକୀରମୋହନ ସେନାପତିଙ୍କ ରଚନା ହେଉଛି ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ଅବସର ବାସରେ, ବୌଦ୍ଧବତାର କାବ୍ୟ, ପ୍ରାର୍ଥନା, ପୂଜା ଫୁଲ, ଧୂଳି। ରାଧାନାଥ ରାୟଙ୍କ ରଚନା ହେଉଛି କବିତାବଳୀ, ମେଘଦୂତ, ଶିବାଜୀଙ୍କ ଉତ୍ସାହ ବାକ୍ୟ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶରୀ, ଉଷା। ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଦରବାର, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, କ୍ଷୁଦ୍ର ରଚନାବଳୀ। ନେକ୍ସଟ, ମଧୁସୂଦନ ଦାସଙ୍କ କବିତା ଗୁଡ଼ିକ: କବିତାବଳୀ ପ୍ରଥମ ଭାଗ, ଛାନ୍ଦମାଳା ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ସଙ୍ଗୀତମାଳା, ଛାନ୍ଦମାଳା ଦ୍ୱିତୀୟ ଭାଗ, ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି, ହିମାଚଳେ ଉଦୟ ଉତ୍ସବ। ଗଙ୍ଗାଧର ମେହେରଙ୍କ ରଚନା ଗୁଡ଼ିକ: ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, ମହିମା, କୀଚକବଧ, କବିତା କଲ୍ଲୋଳ। ନେକ୍ସଟ, ଗୋପବନ୍ଧୁ ଦାସଙ୍କ କବିତା ଗୁଡ଼ିକ: ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତା, ଗୋମାହାତ୍ମ୍ୟ। ନେକ୍ସଟ, ନୀଳକଣ୍ଠ ଦାସଙ୍କ ରଚନା ଗୁଡ଼ିକ: ପ୍ରଣୟିନୀ, କୋଣାର୍କେ, ଖାରବେଳ, ଦାସନାୟକ। ପଦ୍ମଚରଣ ପଟ୍ଟନାୟକଙ୍କ କବିତା ଗୁଡ଼ିକ: ପଦ୍ମପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପଗୁଚ୍ଛ, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ। ନେକ୍ସଟ ଆସୁଛନ୍ତି, ଆଉ ଅଛି କ'ଣ? ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଳି, କୃଷକ ଗୀତ, ଭାରତୀ ଭାବନା, କବିତାମାଳା। ଚିନ୍ତାମଣି ମହାନ୍ତିଙ୍କ ରଚନା ଗୁଡ଼ିକ: ଗଞ୍ଜାମ ଭ୍ରମଣ, ଶିଶୁପାଳ ବଧ, ଧରାକୋଟ ଦର୍ଶନ, ସୁରଙ୍ଗୀ, ସାଳନ୍ଦୀ, ଉଦ୍ୟାନ ଖଣ୍ଡ, ବିକ୍ରମାଦିତ୍ୟ, ମେଘାସନ, ମହେନ୍ଦ୍ର, ସିଂହରାଜ, ମହୋଦଧି, ଘୁମୁସର କାବ୍ୟ, ସନ୍ଧ୍ୟାତାରା, କଳ୍ପନାକୁଞ୍ଜ, ପତ୍ରପୁଷ୍ପ, ଶତଦଳ। ନେକ୍ସଟ, ନନ୍ଦକିଶୋର ବଳଙ୍କ ରଚନା ଗୁଡ଼ିକ: ପଲ୍ଲୀଚିତ୍ର ପ୍ରଥମ ଭାଗ, ନିର୍ଝରଣୀ, କୃଷ୍ଣକୁମାରୀ, ସୀତା ବନବାସ, ବସନ୍ତ କୋକିଳ, ଚାରୁଚିତ୍ର, ଜନ୍ମଭୂମି ପ୍ରଥମ ଭାଗ, ନିର୍ମାଲ୍ୟ, ଜନ୍ମଭୂମି ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ତୃତୀୟ ଭାଗ, ନାନାବାୟା ଗୀତ, ଶର୍ମିଷ୍ଠା, ଜନ୍ମଭୂମି ତୃତୀୟ ଭାଗ, ତରଙ୍ଗିଣୀ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ। ନେକ୍ସଟ, କୁନ୍ତଳା କୁମାରୀ ସାବତଙ୍କ ରଚନା ଗୁଡ଼ିକ, ତାଙ୍କର କବିତା ଗୁଡ଼ିକ: ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। ନେକ୍ସଟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କବିତା ଗୁଡ଼ିକ ହେଉଛି ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା, ମୋର ସହିଦ। ଅନ୍ନଦାଶଙ୍କର ରାୟଙ୍କ କବିତା ହେଉଛି ସବୁଜ କବିତା, ସବୁଜ ଅକ୍ଷର। ନେକ୍ସଟ, ଗୋପବନ୍ଧୁ ଦାସଙ୍କ କବିତା ହେଉଛି ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତା, ଗୋ ମାହାତ୍ମ୍ୟ। ନେକ୍ସଟ, ନୀଳକଣ୍ଠ ଦାସଙ୍କ କବିତା ଗୁଡ଼ିକ ହେଉଛି ପ୍ରଣୟିନୀ, କୋଣାର୍କେ, ଖାରବେଳ, ଦାସନାୟକ। ନେକ୍ସଟ, ପଦ୍ମଚରଣ ପଟ୍ଟନାୟକଙ୍କ ରଚନା ଗୁଡ଼ିକ: ପଦ୍ମପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପଗୁଚ୍ଛ, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ। ନେକ୍ସଟ, ଗୋଦାବରୀଶ ମିଶ୍ରଙ୍କ କବିତା ଗୁଡ଼ିକ: କୁସୁମ, କଳିକା, କିଶଳୟ, ଆଲେଖିକା, କବିତାୟନ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ। ନେକ୍ସଟ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ: ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଲାଳିକା, ଚଟକ ଚନ୍ଦ୍ରହାସ ଚମ୍ପୂ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା, ପାଠମାଳା। ନେକ୍ସଟ, ଗୋଦାବରୀଶ ମହାପାତ୍ରଙ୍କ ରଚନା ଗୁଡ଼ିକ ବା କବିତା ଗୁଡ଼ିକ: ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ହାଣ୍ଡିଶାଳରେ ବିପ୍ଳବ। ନେକ୍ସଟ, ନିର୍ମଳା ଦେବୀଙ୍କ କବିତା ଗୁଡ଼ିକ: ଦିନାନ୍ତେ, ସୀମାନ୍ତେ, ବର୍ଣ୍ଣରାଗ। ନେକ୍ସଟ, ଅନନ୍ତ ପଟ୍ଟନାୟକଙ୍କ କବିତା ଗୁଡ଼ିକ ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତି ଶିଖା, କିଞ୍ଚିତ, ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ ସୁକୃତିର, ଅଋତୁ ଋତୁ। ନେକ୍ସଟ, ରାଧାମୋହନ ଗଡ଼ନାୟକଙ୍କ ରଚନା କବିତା ଗୁଡ଼ିକ ମେଘଦୂତ, ବିପ୍ଳବୀ, ରାଧାନାଥ। ନେକ୍ସଟ, କୁନ୍ତଳା କୁମାରୀ ସାବନ୍ତଙ୍କର କବିତା ଗୁଡ଼ିକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। ନେକ୍ସଟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କବିତା ଗୁଡ଼ିକ ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା, ଅମର ସାହିତ୍ୟ। ନେକ୍ସଟ, ଅନ୍ନଦା ଶଙ୍କର ରାୟଙ୍କ କବିତା ସବୁଜ କବିତା, ସବୁଜର ଅକ୍ଷର। ନେକ୍ସଟ, ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା କାବ୍ୟ ସଞ୍ଚୟନ, ରାୟଣ। ବୈକୁଣ୍ଠନାଥ ଗ୍ରନ୍ଥାବଳୀ 1 ଭାଗ, ବୈକୁଣ୍ଠନାଥ ଗ୍ରନ୍ଥାବଳୀ 2 ଭାଗ। ନେକ୍ସଟ, ମାୟାଧର ମାନସିଂହଙ୍କ କବିତା ଗୁଡ଼ିକ କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମପୁଷ୍ପ, ଜେମା, ପ୍ରେମଶସ୍ୟ, କମଳାୟନ, ମାଟିବାଣୀ, ଜୀବନଚିତା, ବାପୁ ତର୍ପଣ, ସ୍ୱରାଜ୍ୟଶ୍ରମ, କୃଷ, ସିନ୍ଧୁ ଓ ବିନ୍ଦୁ, ଅକ୍ଷତ, ଗୀତାରେଣୁ, ଅଭିଜ୍ଞା, ଅଭିଜ୍ଞାନ, ସ୍ୱାଗତ କବିତା, ଏସିଆର ସ୍ୱପ୍ନ କବିତା, କବିତା 1969, କବିତା 1971, କବିତା 1974, କବିତା 1993 83, କବିତା 1985, ମାୟକୋଭସ୍କି କବିତା ସଂଗ୍ରହ। ନେକ୍ସଟ, କୁଞ୍ଜବିହାରୀ ଦାସଙ୍କ କବିତା ଗୁଡ଼ିକ ହେଉଛି ଛିନ୍ନହସ୍ତା, ପ୍ରଭାତୀ, ବାସନ ଚରଣେ ରକ୍ତ, ଡୁଡୁମା, କଳକଲ୍ଲୋଳ। ନିର୍ମଳା ଦେବୀ, ତାଙ୍କ ରଚନା ହେଉଛି ଦିନାନ୍ତେ ସୀମାନ୍ତେ ବର୍ଣ୍ଣରାଗ। ନେକ୍ସଟ, ଅନନ୍ତ ପଟ୍ଟନାୟକଙ୍କ କବିତା ହେଉଛି ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ ସୁକୃତିର, ଅଋତ ଋତୁ। ନେକ୍ସଟ, ରାଧାମୋହନ ଗଡ଼ନାୟକଙ୍କ କବିତା ହେଉଛି ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ଦୁଇଟି ଯାହାର ଡେଣା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, କୁମାର ସମ୍ଭବ, କାମୁକାର ସ୍ୱପ୍ନ, ଶାମୁକାର ସ୍ୱପ୍ନ, କୈଶୋରିକା, ଦୀପଶିଖା, ବନରାଜି ନୀଳା। ପ୍ରାଣକୃଷ୍ଣ ସାମଲ, ପ୍ରାଣକୃଷ୍ଣ ସାମଲଙ୍କ କବିତା ଗୁଡ଼ିକ ଜୋଛା, ରଜପର୍ବ, ଭିନ୍ନ ଦୃଷ୍ଟି, ସାତଦୀପ। ନେକ୍ସଟ, ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ଗୁଡ଼ିକ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ହସନ୍ତ, ଭାନୁମତୀ ଦେଶ। ନେକ୍ସଟ, ଅଭିଜ୍ଞାନ, ସ୍ୱାଗତ କବିତା, ଏସିଆର ସ୍ୱପ୍ନ, କବିତା 1969, କବିତା 1971, କବିତା 1974, କବିତା 1973। ନେକ୍ସଟ, କୁଞ୍ଜବିହାରୀ ଦାସ, ତାଙ୍କ ରଚନା ଛିନ୍ନହସ୍ତା, ପ୍ରଭାତୀ, ପାଷାଣ ଚରଣେ ରକ୍ତ, ଡୁଡୁମା, କଳକଲ୍ଲୋଳ, ବାଗ୍ରା, ବୀରଶ୍ରୀ, କଙ୍କାଳର ଲୁହ, ନବମାଳିକା, ଅପରାହ୍ନର କେତୋଟି ସ୍ୱର, ସେହି ମୋର ପ୍ରେୟସୀ। ନେକ୍ସଟ, ବିନୋଦ ଚନ୍ଦ୍ର ନାୟକଙ୍କ କବିତା ଗୁଡ଼ିକ ହେମନ୍ତୀ, ନୀଳଚନ୍ଦ୍ରର ଉପତ୍ୟକା, ସାତ ତାରାର ଦୀପ, ନନ୍ଦାଦେବୀ, ଇଳାଭ୍ରୂ। ସରୀସୃପ, ପହଳା ଦ୍ୱୀପର ଉପତ୍ୟକା, ଅନ୍ୟ ଏକ ଅସରପି। ନେକ୍ସଟ, ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଗୁଡ଼ିକ ନୂତନ କବିତା: କାଳପୁରୁଷ, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର କବିତା ସମଗ୍ର। ନେକ୍ସଟ, ବିଦ୍ୟୁତ୍ପ୍ରଭା ଦେବୀଙ୍କ କବିତା ଗୁଡ଼ିକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ। ବନ୍ଧନିକା, ସ୍ୱପ୍ନଦୀପ, ଝରାଶିଉଳି, ଯାହାକୁ ଯିଏ, ସଞ୍ଚୟନ, ସୁନ୍ଦର ଏ ଧାରା, ପ୍ରିୟବାଣୀ, ଗାଥା, ଶ୍ରଦ୍ଧାଞ୍ଜଳି, ଖଦ୍ୟୋତିକା, ଭକ୍ତିମାଲ୍ୟ, ଗଦ୍ୟ କବିତା, କଅଁଳ ଜୀବନ। ବେଣୁଧର ରାଉତଙ୍କ କବିତା ହେଉଛି ପିଙ୍ଗଳାର ସୂର୍ଯ୍ୟ। ଭାନୁଜୀ ରାଓଙ୍କ କବିତା ହେଉଛି ନୂତନ କବିତା: ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନ ବନରେ ଏକା, ଦର୍ପଣ ଆଗରେ, ଏକା ଏବଂ ଏକା ଏକା, ହଳଦୀ ପତ୍ରର ବାସ୍ନା। ନେକ୍ସଟ, ରବି ସିଂ। ରବି ସିଂଙ୍କ କବିତା ହେଉଛି ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲଗା, ଭ୍ରୂକୁଟି, ଲାଲ ପାଗୋଡ଼ାର ପ୍ରେତ ଓ ଅନ୍ୟାନ୍ୟ କବିତା, ବିଦୀର୍ଣ୍ଣ, ପାଦଟୀକା, ଅପ୍ରୀତିକର କବିତା, ଜ୍ୱାଳାର ମାଳା, କ୍ଷତ, ବିଷବାଣୀ, ଦୁର୍ଗମଗିରି, ଝଡ଼, ଅର୍ବହରା, ଅନାର୍ଯ୍ୟର ଚର୍ଯାପଦ, ତାରକାର ଲୁହ, ଅଗ୍ନିବେଦ, ଜମାନବନ୍ଦୀ, କେବଳ ସଂଗ୍ରାମୀ, ଭଙ୍ଗା ହାଡ଼ର କବିତା, ଝଡ଼ ଗାନ୍ଧାର। ନେକ୍ସଟ, ଲୋହିତ ସଂକ୍ରାନ୍ତି, ବନସ୍ୱର୍ଗ, 51ଟି ଶ୍ରେଷ୍ଠ କବିତା, କାନ୍ତି କାମୋଦି, ଖୋସା ଓ ମୁକୁଟ। ନେକ୍ସଟ, ବ୍ରହ୍ମତୀ ମହାନ୍ତିଙ୍କ କବିତା ହେଉଛି 1944: ଅବତରଣ, ଦୃଷ୍ଟିର ଚ୍ୟୁତି, ସ୍ତବ୍ଧକ ସ୍ରୋତସ୍ୱତୀ। ରମାକାନ୍ତ ରଥଙ୍କ କବିତା ହେଉଛି 1944: କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ, ସରଳ ହୃଦଗଣିତ, ନ ଯା ନ ଯା କହୁ କହୁ, ସୀମାନ୍ତବାସ, ଫେରି ଚାହିଁଲେ ସବୁଦିନ ସେପାଖେ, ଜାହାଜ ଆସିବ ଆଉ କେତୋଟି, ପବନରେ ଚିତ୍ରାଙ୍କନ। ନେକ୍ସଟ, ଶରତ ଚନ୍ଦ୍ର ପ୍ରଧାନଙ୍କ କବିତା ହେଉଛି ନିଦ ଆଉ ମାଛ, ହଂସ ଆଉ ସାରସ, ଉଚ୍ଚୈଶ୍ରବା, ଅସ୍ଥିର ପାଦ, ଯଯାତି, ଅଭୟ ଭୟ, ବତ୍ରିଶ ସିଂହାସନ। ନେକ୍ସଟ, ଜଗନ୍ନାଥ ପ୍ରସାଦ ଦାସଙ୍କ କବିତା ହେଉଛି ପ୍ରଥମ ପୁରୁଷ, ଅନ୍ୟ ସବୁ ମୃତ୍ୟୁ, ଯେ ଯାହାର ନିର୍ଜନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ, ସ୍ଥିରଚିତ୍ର, ସଚରାଚର, ସ୍ମୃତିର ସହର। ନେକ୍ସଟ, ସୀତାକାନ୍ତ ମହାପାତ୍ର: ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ।